ଗୋଟିଏ ଛତୁ ବେଡ୍ ପ୍ରସ୍ତୁତି ପାଇଁ 200 ଗ୍ରାମ ଧିଙ୍ଗିରି ଛତୁ ମଞ୍ଜି, 2-3 ଇଞ୍ଚ ଲମ୍ବର 2 କିଲୋ ଶୁଖିଲା ଧଳା ଟାଣ ନଡ଼ା, 250 ଗ୍ରାମ ଦରସିଝା ଗୋଟା ଗହମ, ଏକ ମୁହଁ ବା ଦୁଇ ମୁହଁ ଖୋଲା ଥିବା 16 ଇଞ୍ଚରେ 24 ଇଞ୍ଚ ବା 18 ଇଞ୍ଚରେ 25 ଇଞ୍ଚ ମାପର ଧଳା ପଲିଥିନ୍ ବ୍ୟାଗ୍ ଓ ସୁତୁଲିରେ ତିଆରି ଶିକାଟିଏ ଆବଶ୍ୟକ ହୁଏ। ପ୍ରଥମେ ବେଙ୍ଗଳା ପଡ଼ିନଥିବା ପୁରୁଣା ଧଳା ମୂଳିଆ ନଡ଼ା ସଂଗ୍ରହ କରି ତା ଚୋପାକୁ କାଢ଼ି ଦିଅନ୍ତୁ। ନଡ଼ା କଟା ଯନ୍ତ୍ର ବା ଦା ସାହାଯ୍ୟରେ 2-3 ଇଞ୍ଚ ଲମ୍ବର ସମାନ ପରିମାଣରେ ନଡ଼ାକୁ କାଟନ୍ତୁ। ନଡ଼ା କାଟିବା ସମୟରେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଏଥର କଟା ନଡ଼ାକୁ 10ରୁ 12 ଘଣ୍ଟା ଯାଏଁ ପାଣି କୁଣ୍ଡରେ ବତୁରାଇବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ତାକୁ ପାଣିରୁ କାଢ଼ି ଧାନ ସିଝାଇଲା ଭଳି ଏକ ଘଣ୍ଟା ଗରମ ପାଣିରେ ସିଝାନ୍ତୁ। ଏହାଦ୍ୱାରା ନଡ଼ାରେ ଥିବା ଜୀବାଣୁ ମରିଯିବେ ଓ ନଡ଼ା ବିଶୋଧିତ ହୋଇଯିବ। ନଡ଼ା ବତୁରାଇବା ଓ ବିଶୋଧନ ପାଇଁ ସିମେଣ୍ଟର କୁଣ୍ଡ, ନନ୍ଦ ଅବା ମାଟି କୁଣ୍ଡ ଆବଶ୍ୟକ ହୋଇଥାଏ। ଏହାପରେ ବିଶୋଧିତ ନଡ଼ାକୁ ଛାଣି ଆଣି ପରିଷ୍କାର ଛାଇ ଜାଗାରେ 4-5 ଘଣ୍ଟା ଖେଳାଇ ଶୁଖେଇ ଦିଅନ୍ତୁ, ଯେପରିକି ନଡ଼ାକୁ ଚିପୁଡ଼ିଲେ ପାଣି ବାହାରୁ ନଥିବ, ମାତ୍ର ହାତକୁ ଓଦାଳିଆ ଲାଗୁଥିବ। ଏବେ ଏଇ ନଡ଼ା ଛତୁ ବେଡ୍ ପ୍ରସ୍ତୁତି ପାଇଁ ଉପଯୋଗୀ ହୋଇଗଲା। ଧିଙ୍ଗିରି ଛତୁ ଚାଷ ପାଇଁ ବ୍ୟବହୃତ ଗହମକୁ ଭଲ ଭାବେ ପାଣିରେ ଧୋଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ, ଯେପରି ଗହମ ଫାଟି ନଯାଏ। ଏହାପରେ ତାକୁ ଛାଇ ଜାଗାରେ କିଛି ସମୟ ଶୁଖେଇ ଥଣ୍ଡା କରିଦିଅନ୍ତୁ। ଏବେ ଛତୁ ମଞ୍ଜି ବୋତଲର ଠିପି ଖୋଲି ଏକ ବିଶୋଧିତ ଲୁହା ଛଡ଼ ସାହାଯ୍ୟରେ ମଞ୍ଜି ବାହାର କରି ପରିଷ୍କାର ଜରି ବା କାଗଜ ଉପରେ ରଖନ୍ତୁ। ମନେ ରଖନ୍ତୁ, ଧିଙ୍ଗିରି ଛତୁ ଚାଷ ପାଇଁ 30ରୁ 35 ଦିନର ମଞ୍ଜି ବ୍ୟବହାର କରିବା ଆବଶ୍ୟକ। ସିଝା ଗହମ ଓ ବୋତଲରେ ଥିବା ଛତୁ ମଞ୍ଜିକୁ ସମାନ ତିନି ଭାଗ କରନ୍ତୁ ଏବଂ ବିଶୋଧିତ ଛୋଟ ଛୋଟ କଟା ନଡ଼ାକୁ ଚାରି ଭାଗ କରିଦିଅନ୍ତୁ। ଏହାପରେ ଆପଣଙ୍କ ପାଖରେ ପୂର୍ବରୁ ରଖିଥିବା ଦୁଇ ପଟ ଖୋଲା ଥିବା ଧଳା ପଲିଥିନ୍ ଜରି ବ୍ୟାଗ୍ର ଗୋଟିଏ ପାଖ ସୁତୁଲି ବା ରବର ସାହାଯ୍ୟରେ ବନ୍ଦ କରିଦିଅନ୍ତୁ। ଏଇ ଜରି ଥଳି ମଧ୍ୟରେ ଏବେ ଭାଗ ହୋଇଥିବା ଓଦା ନଡ଼ାର ଗୋଟିଏ ଭାଗକୁ ପଲିଥିନ୍ ମଧ୍ୟରେ ଭର୍ତ୍ତି କରି 6 ଇଞ୍ଚ ବହଳର ମୋଟେଇରେ ସମତୁଲ କରି ଚାପି ଦିଅନ୍ତୁ। ତାପରେ ତିନି ଭାଗ ହୋଇଥିବା ମଞ୍ଜି ଓ ଗହମରୁ ଏକ ଏକ ଭାଗ ଆଣି ପ୍ରଥମ ସ୍ତର ନଡ଼ା ଉପରେ ଜରିକୁ ଲଗାଇ ଧାରରେ ବୁଣନ୍ତୁ। ବୁଣା ହୋଇଥିବା ମଞ୍ଜି ଉପରେ ସେହିପରି ବ୍ୟାଗ୍ ଭିତରେ ଦ୍ୱିତୀୟ ସ୍ତର 6 ଇଞ୍ଚ ବହଳର ନଡ଼ା ପକାଇ ସେଥିରେ ଗହମ ଓ ମଞ୍ଜିର ଆଉ ଏକ ଭାଗ ବୁଣନ୍ତୁ। ସେହିପରି ଦ୍ୱିତୀୟ ସ୍ତର ଉପରେ ତୃତୀୟ ସ୍ତର ନଡ଼ା 6 ଇଞ୍ଚ ବହଳର ଦିଅନ୍ତୁ ଓ ଶେଷ ଭାଗ ଛତୁ ମଞ୍ଜି ବୁଣନ୍ତୁ। ଏହା ଉପରେ ପତଳା ବହଳର ନଡ଼ା ବିଛେଇ ବେଡ୍କୁ ଟିକିଏ ଚାପି ଦେଇ ବ୍ୟାଗ୍ର ଉପର ମୁହଁକୁ ସୁତୁଲି ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ଏଥର ଆପଣଙ୍କର ଧିଙ୍ଗିରି ଛତୁ